हाय ସାଙ୍ଗମାନେ ସ୍ୱାଗତ ଜଣାଉଛି ମୋର ଫାଷ୍ଟ ବ୍ଲଗ୍କୁ। ଦେଖିପାରୁଥିବେ ମୁଁ ରେଡ଼ି ହେଉଛି ଯିବି ଆଜି ଗୋଟେ ଜାଗା ଆପଣମାନଙ୍କୁ ବୁଲେଇ ନେବି। ମୋର ବହୁତ ଦିନ ଇଚ୍ଛା ଥିଲା ଯିବା ପାଇଁ, ତ ଆଜି ଫାଇନାଲି ଟାଇମ୍ ମିଳିଛି। ତ ରେଡ଼ି ହେଇଯିବା, ତାପରେ ଯିବା। ତ ଦେଖିପାରୁଥିବେ ସାମ୍ନାରେ ଟୁଲ୍ ଅଛି। ତ ଏଇଠୁ ଆମେ ବସ୍ ଧରିବା ଗୁଡ଼ଗାଁও ପାଇଁ। ଗୁଡ଼ଗାଁରୁ ପୁଣି ମେଟ୍ରୋ ଚେଞ୍ଜ କରିବା। ତ ମୁଁ ବାଇକ୍ରେ ଆସିଲି ରୁମ୍ରୁ ପ୍ରଥମେ। ତ ମୁଁ ଯେଉଁଠି କାମ କରେ ସେଠି ବାଇକ୍ ରଖିଦେଇଛି। ତ ଏବେ ଚାଲନ୍ତୁ ବସ୍ରେ ଉଠିବି। ତ ଗୁଡ଼ଗାଁও ପହଞ୍ଚିଲା ପରେ କଥା ହବା। ମୁଁ ଏବେ ପହଞ୍ଚି ସାରିଛି ଗୁଡ଼ଗାଁও ଇକୋ ଚକ୍। ଏଠୁ ଆମେ ଏବେ ଅଟୋରେ ଯିବା MG ରୋଡ଼ ମେଟ୍ରୋ ଷ୍ଟେସନ୍। ଏଠୁ ତା'ର ଭଡ଼ା ନେଲା 10 ଟଙ୍କା। ତ ପାଖରେ ଆପଣ ଯଦି ଚାହିଁବେ ଚାଲିକି ବି ଯାଇପାରିବେ, କିନ୍ତୁ ଯଦି ଏମର୍ଜେନ୍ସି ଥାଏ ଆପଣ ଅଟୋରେ ଯାଇପାରିବେ। ତ ଏବେ ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ଯିବା ମେଟ୍ରୋ ଷ୍ଟେସନ୍। ତାପରେ ମେଟ୍ରୋ ଷ୍ଟେସନରେ ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଦେଖିପାରୁଥିବେ ମୁଁ ଏବେ ପହଞ୍ଚିସାରିଛି MG ରୋଡ଼ ମେଟ୍ରୋ ଷ୍ଟେସନ୍। ଆଜି ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଥିଲା, ମୁଁ ଭିଡ଼ିଓ ସୁଟ୍ କରିପାରିଲିନି। ତ ଏବେ ମୁଁ ନେଲି RK ପୁରମ୍ ପାଇଁ ଟିକେଟ୍। ଏବେ ମୁଁ ଆସି ପହଞ୍ଚି ଯାଇଛି ହସ୍କସ୍ ମେଟ୍ରୋ ଷ୍ଟେସନରେ। ତ ଏଠୁ ଆମେ ଚେଞ୍ଜ କରିବା ପାଇଁ ପଡ଼ିବ ମେଜେଣ୍ଡା ଲାଇନ୍। ଏବେ ଅଛୁ ଆମେ ୟେଲୋ ଲାଇନ୍ରେ। ତ ଏବେ RK ପୁରମ୍ ଯିବା ପାଇଁ ଏଠୁ ଆପଣମାନଙ୍କୁ ମେଜେଣ୍ଡା ଲାଇନ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ। ଯଦି ବି କେବେ ମେଟ୍ରୋରେ ଯିବା ଆସିବା କରିବା ପାଇଁ ଚାହିଁବେ, ତାହେଲେ ଆପଣ ଯେଉଁ ଲାଇନ୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ ସେଇ ଲାଇନ୍ରେ ଆପଣ ଏଇଭଳି ସେଇ କଲର୍ରେ ପାଦ ଚିହ୍ନ ଥିବ, ଆଉ ଏରୋ ବି ଲାଗିଥିବ। ତ ଆରାମସେ ଆପଣମାନେ ସେଇ ହିସାବରେ ଯାଇପାରିବେ। तो ये ହେଉଛି ପ୍ଲାଟଫର୍ମ ନମ୍ବର 4। ତ ଏଠୁ ଆମେ ଯିବା ଜନକପୁରୀ ୱେଷ୍ଟ କି ତରଫ। ଦେଖିପାରୁଥିବେ ମେଟ୍ରୋ ଆସିଯାଇଛି। ତ ଏବେ ଆମେ ଯିବା RK ପୁରମ୍। RK ପୁରମ୍ ମେଟ୍ରୋ ଷ୍ଟେସନରେ ଓହ୍ଲେଇଲା ପରେ ମୁଁ ଆପଣଙ୍କୁ କହିବି ଯେ ଆମେ ଆକ୍ଚୁଆଲି ଆମେ କେଉଁଠିକି ଯିବା। ତ
ତ ଚାଲନ୍ତୁ ଆସିଯାଇଛି ମେଟ୍ରୋ, ତେବେ ଯିବା ଭିତରକୁ। ମୁଁ ଏବେ ପହଞ୍ଚି ସାରିଛି ଆର୍କେ ପୁରମ ମେଟ୍ରୋ ଷ୍ଟେସନ। ତ ଏଠୁ ଆମେ ଯିବା ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିଲ୍ଲୀ ସତ୍ସଙ୍ଗ ବିହାର। ତ ଚାଲନ୍ତୁ। ଏବେ ମୁଁ ମେଟ୍ରୋ ଷ୍ଟେସନ ବାହାରେ। ତ ଆର୍କେ ପୁରମ ମେଟ୍ରୋ ଷ୍ଟେସନ ଠାରୁ ସତ୍ସଙ୍ଗ ବିହାର ପ୍ରାୟ ବେଶୀ ନୁହଁ, 1-1.5 କିଲୋମିଟର ରାସ୍ତା ହେବ। ତ ଆମେ ଚାଲିକରି ଯିବା। ତ ଚାଲନ୍ତୁ ଏବେ ଯିବା। ତ ଫାଇନାଲି ମୁଁ ଆସି ପହଞ୍ଚି ସାରିଛି ଦିଲ୍ଲୀ ସତ୍ସଙ୍ଗ ବିହାର। गुरु तेरे चरणों में स्वर्ग पा लिया।